ଆଜି ତ ପାକ ତ୍ୟାଗ ପୁରା କରିଦେଇଛି, ହାଣ୍ଡି ଛାଡ଼ ହେଇଯାଇଛି। ତ ଆଜି ରୋଷେଇବାସ ବନ୍ଦ। ଆଉ ଘରେ ସମସ୍ତେ ବର୍ତ୍ତମାନ ବସିଥିବେ, ନିଶ୍ଚିତ ମୋବାଇଲ ଧରିକି ବସିଥିବେ କିମ୍ବା ଜଳଖିଆ ଖାଇ ଶୋଇଥିବେ କି କ'ଣ, ମାନେ ନିଜେ ଆଜି ତ ଘରୁ କୁଆଡ଼େ ବାହାରକୁ ଯାଇ ହେବନି ନା, କାହିଁକିନା ଯେହେତୁ ଗ୍ରହଣ ଲାଗୁଛି ତ ବାହାରେ ବି ବେଶୀ ସମୟ ରହିବାଟା ଠିକ୍ ନୁହଁ। ଆଉ ଘରେ ଜଳଖିଆ ଖାଇ ନେଇ ଆଉ ଠାକୁରଙ୍କୁ ଆରାଧନା କରିଲେ ସବୁଠାରୁ ଭଲ ହେବ। ଠାକୁରଙ୍କ ମନ୍ତ୍ର ଜପିଲେ, ଗ୍ରହଣ ସମୟରେ ଠାକୁରଙ୍କ ମନ୍ତ୍ର ଧ୍ୟାନ କଲେ ଏଇଟା ମଣିଷ ପାଇଁ ସବୁଠାରୁ ପୁଣ୍ୟ ହେବ। କାହିଁକିନା ତାଙ୍କ ବିନା ଅନୁଗତି ନାହିଁ। ପୂଜା ତ କରିହେବନି, ଆଉ ବସିକି ନୀରବରେ ନିଜ ମନରେ ବସିକି ଠାକୁରଙ୍କ ମନ୍ତ୍ର ଜପିବା, ଠାକୁରଙ୍କ ନାମ ଧରିବା। କାହିଁକିନା ଏଇଟା କଳିଯୁଗ, କଳିଯୁଗରେ ଯେତେ ଠାକୁରଙ୍କ ନାମ ଧରିବାଟା ହିଁ ଭଲ। ଆଉ